ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ବୁଲିବା ପାଇଁ ଯିବା ବେଙ୍ଗଲରେ ଥିବା ତାଜପୁର ନୂଆ ପାର୍କ। ଚାଲନ୍ତୁ ବୁଲିବା ପାଇଁ ଯିବା। ତ ଆମେ ଏବେ ସର୍ବପ୍ରଥମେ ଆମେ ନୌକାରେ ଉଠିଗଲୁ। ତ ଏଟା ଆପଣ ଜାଣିଥିବେ ଭୂଷଣ୍ଡେଶ୍ୱର ପାଖରେ ଯୋଉ ନୌକାଟି ଅଛି ଚୌମୁଖରେ। ତ ଆମେ ଏବେ ଚୌମୁଖରେ ଉଠିଗଲୁ। ଏବେ ଆମର ଭାଇ ଜଣଙ୍କ ଲଙ୍ଗର ଉଠଉଛନ୍ତି। ତ ଭାଇ ଆଉ ଜଣେ ମାଛ ଧରୁଛନ୍ତି ଏଠାକାର ଲୋକେ। ଆମେ ଏବେ ନୌକାରେ ଉଠିଗଲୁ। ତ ଆମେ ଏବେ ଆରପଟେ ପହଞ୍ଚିଗଲୁ ଭୂଷଣ୍ଡେଶ୍ୱର ସାଇଡରେ। ଆମେ ଏବେ ନୌକାରୁ ଓହ୍ଲେଇବା, ଯିବା ବେଙ୍ଗଲ। ଚାଲନ୍ତୁ ଆମେ ପ୍ରଥମେ ନୌକାରୁ ଓହ୍ଲେଇ ପଡ଼ିବା ତଳକୁ। ଦେଖିପାରୁଥିବେ ନୌକାରେ ମେସିନ୍ ଲାଗିଛି। ତ ଆମେ ଏବେ ଆସି ପହଞ୍ଚିଗଲୁ ବେଙ୍ଗଲରେ ଥିବା ନୂଆ ପାର୍କ। ତ ଆପଣ ଦେଖିପାରୁଥିବେ। ତ ଏବେ ଆମେ ଯାଉଛୁ ପାର୍କ। ପାର୍କକୁ ଯିବା ଆଗରୁ ଆପଣ ଏଠାରେ ମାନେ ବାମ ସାଇଡରେ ଦେଖିପାରୁଥିବେ ମାନେ ଗୋଟେ ଆପଣଙ୍କର ଗେଟ୍ ଅଛି। ତ ଏଠାରେ ଗାଡ଼ି ପାର୍କିଂ କରିପାରିବେ ଆପଣ। ଗାଡ଼ି ପାର୍କିଂ ପାଇଁ କରାଯାଇଛି ଏଟା। ତ ସିଧା ଯିବେ ତାଜପୁର ପାର୍କ ଦେଖିପାରୁଥିବେ ଆପଣ। ତ ସାଇଡରେ ଦୋକାନ ଅଛି ସବୁ। ଢାବା ଟାଇପର ସବୁ ଅଛି। ଆପଣ ଆସିକି ବି ଏଠାରେ ଖାଇପାରିବେ, ଜଳଖିଆ କରିପାରିବେ। ଚାଲନ୍ତୁ ଏବେ ଯିବା ଆମେ ତାଜପୁର ପାର୍କ। ଚାଲନ୍ତୁ। ଦେଖିପାରୁଥିବେ ଏ ସାଇଡରେ ସବୁ ଢାବା ରହିଛି। ଆପଣ ଆସି ଅର୍ଡର ଅନୁସାରେ ସବୁ ପାଇପାରିବେ। ଚିଙ୍ଗୁଡ଼ି, ମାଛ, କଙ୍କଡ଼ା ସବୁ କିଛି, ମାଂସ। ଏଠାରେ ଦେଖିପାରୁଥିବେ ପାର୍କିଂ ରହିଛି, ପେ ପାର୍କିଂ। ଆପଣ ପଇସା ଦେଇ ଏଠାରେ ଗାଡ଼ି ରଖିପାରିବେ। ପାର୍କରେ ଷ୍ଟାର୍ଟିଂରେ ଆପଣ ଗାଡ଼ି ରଖିବେ, ତ ଗାଡ଼ି ରଖି ସାରି ଆପଣ ପାର୍କ ବୁଲିବେ। ଦେଖିପାରୁଥିବେ କାଚରେ ଘର କରାଯାଇଛି, ସେଟା ହୋଟେଲଟା। ଭିଆଇପି ମାନଙ୍କର ସେଠାରେ ସବୁ ହୋଟେଲ ସବୁ ନିଅନ୍ତି ସେମାନେ। ଭିତରେ ଏସି ବେସି ଲାଗିଛି ସବୁ। ଆପଣ ବି ଆସି ରହିପାରିବେ। ତ ଦେଖିପାରୁଥିବେ ପାର୍କର ନଜାରା। ତ ଆମେ ଏବେ ଷ୍ଟାର୍ଟିଂକୁ ପଳେଇ ଆସିଲୁ। ଦେଖିପାରୁଥିବେ ମାଛ କରାଯାଇଛି ସବୁ ଏଠାରେ। କଚିମ କରାଯାଇଛି। ତେବେ ସାମ୍ନାରେ ଦେଖିପାରୁଥିବେ ବସିବା ପାଇଁ ସବୁ ଚାରିପଟେ ପାର୍କ ଚାରିପଟରେ ବସିବା ପାଇଁ ସବୁ ଘର ଟାଇପର କରାଯାଇଛି। ଆପଣ ଆସିବେ ବସିପାରିବେ, ସମୁଦ୍ରର ମଜା ନେଇପାରିବେ। ତାପରେ ଭିତରକୁ ଗଲେ ତ ଏଠାରେ ପାହାଡ଼ କରାଯାଇଛି। ମାଛ ଗୁଡାକ ସବୁ କରାଯାଇଛି। ବଗ ବସିଛନ୍ତି ପାହାଡ଼ ଉପରେ। ତ ଏଠାରେ ଏବେ ପାଣି ନାହିଁ। ଦେଖିପାରୁଥିବେ ପାହାଡ଼ କେମିତି କରାଯାଇଛି। ପାଣିରେ ସବୁ ମାଛ ଗୁଡାକ ଡେଉଁଛନ୍ତି, କିନ୍ତୁ ଏବେ ପାଣି ନାହିଁ। ଦେଖିପାରୁଥିବେ ଏଭଳିଆ ନଜାରା ସବୁ ଅଛି। ଆପଣ ଆସି ଥରେ ବୁଲି ଯାଆନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ଦେଖିପାରୁଥିବେ ସବୁ ବସିବା ପାଇଁ କରାଯାଇଛି ସବୁ। ଏସବୁ ବସିବା ପାଇଁ ସବୁ ଚାରିପଟେ କରାଯାଇଛି। ବହୁତ ବଢିଆ ପାର୍କ, ବହୁତ ବଢିଆ ମାନେ ନଜାରା ଅଛି। ଆପଣ ଆସି ଦେଖି ଯାଆନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ମତେ ବି ତ ବୁଲିକି ବହୁତ ଭଲ ଲାଗିଲା। ଦେଖିପାରୁଥିବେ ସମୁଦ୍ର। ତ ଏଠାରେ ମୁହାଣ ଅଛି। ନଦୀ ସମୁଦ୍ର ମିଳନ ଯୋଉ ମୁହାଣ ଏଠାରେ ଅଛି। ଆପଣ ଆସି ଦେଖିପାରିବେ। ବହୁତ ଭଲ ନଜାରା ଅଛି। ତ ଆପଣ ଦେଖିପାରିବେ ଆର ଗୋଟେ ଘର ସବୁ ଦେଖାଯାଉଛି, ସେଇଟା ଆପଣଙ୍କର ମାନ୍ଦାରମଣି। ଆମେ ଯେ ଏଠି ଏବେ ଅଛୁ ତାଜପୁରରେ, ସେଟା ମାନ୍ଦାରମଣି। ତ ଆପଣ ଏଇ ଯେ ବ୍ରିଜ ଅଛି, ବ୍ରିଜ ଦେଇ ଯାଇପାରିବେ। ନଦୀ ଉପରେ ଦେଇ ବ୍ରିଜ କରାଯାଇଛି। ଆପଣ ସେପଟେ ଦେଇକି ବି ଯାଇପାରିବେ। ନହେଲେ ବି ଏଠାରେ ଆପଣଙ୍କର ବୋଟିଂର ବ୍ୟବସ୍ଥା ଅଛି। ଆପଣ ନୌକା ଯେ ବୁଟ କୁହନ୍ତି, ସେଠାରେ ମାନେ ସେଥିରେ ବି ଯାଇପାରିବେ। ଏଠାରେ ପାର୍କରେ ବ୍ୟବସ୍ଥା କରାଯାଇଛି ନଦୀ ଉପରେ।
ଚାଲନ୍ତୁ ବୁଲିବା ଦୋକାନ। ତ ଏଟା ଦେଖିପାରୁଥିବେ ମସାଜ ସେଣ୍ଟର ଲେଖା ହେଇଛି, ମାନେ ଫୁଲ ବଡି ମସାଜ କରାଯାଏ। ତ ଆପଣ ଆସି ବଡି ବି ମସାଜ କରିପାରିବେ। ତେବେ ଆମେ ଦୋକାନ ଗୋଟେ ଆସିଲୁ। ତ ଏଠି ଆପଣ ଦେଖିପାରୁଥିବେ ବହୁତ ଖେଳନା ଅଛି। ସାର୍ଟ ଅଛି, ପ୍ୟାଣ୍ଟ ଅଛି, ଆପଣ ଆସିବି ନେଇପାରିବେ, ଗାଧେଇ ପାରିବେ। ଜୁତା ସବୁ କିଛି ଅଛି, ବେଗ ଅଛି। ମାନେ ଶଙ୍ଖରେ ତିଆରି ମାଳ, ପିଲାମାନଙ୍କର ଛୋଟ ଛୋଟ ଖେଳନା ସବୁ କିଛି ଅଛି ଏଠାରେ। ଚିନା ମାଟିରେ ଦେଖିପାରୁଥିବେ ଶଙ୍ଖ, ପଥରୀ ବାଟି, ଶିବଲିଙ୍ଗ, ଛୁଆ ମାନଙ୍କର ବନ୍ଧୁକ ଖେଳନା ଶଙ୍ଖରେ ତିଆରି। ଆଉ ଏଠାକାରେ ଶଙ୍ଖରେ ତିଆରି ଠାକୁର, ସରସ୍ଵତୀ, ଗଣେଶ, ଦୁର୍ଗା ସବୁ କିଛି ପାଇପାରିବେ। ଦେଖିପାରୁଥିବେ ବହୁତ ଖେଳନା ଅଛି ଏଠାରେ ପିଲାମାନଙ୍କର। ତ ଆପଣ ଥରେ ଆସି ଦେଖି ଯାଆନ୍ତୁ। ସାଇଡରେ ଦେଖିବେ ଦୋଳି, ବେଟ୍ ସବୁ କିଛି ଅଛି। ସାଇଡରେ ଦେଖିପାରୁଥିବେ ସବୁ ଲାଇନରେ ଢାବା ଗୁଡାକ ଅଛି। ଆପଣ ଥରେ ଆସି ଦେଖି ଯାଆନ୍ତୁ। ଦେଖନ୍ତୁ ଏଠାରେ ଖାଇବା ବହୁତ ଟେଷ୍ଟି। ଆଗ ଦେଖିପାରୁଥିବେ। ଏଠାକାରେ ଦେଖିପାରୁଥିବେ ଆପଣ ସାଇଟରେ ସବୁ ଫୁଲ ଗଛ ଲାଗିଛି। ଏବଂ ଡଷ୍ଟବିନ୍ ଅଛି, ଆପଣ ଅଳିଆ ଆବର୍ଜନା ଡଷ୍ଟବିନରେ ପକାନ୍ତୁ। ଚାରିପଟେ ଡଷ୍ଟବିନ୍ ଅଛି, ଆପଣ ଅଳିଆ ଆବର୍ଜନା ଏଣେତେଣେ ନ ପକେଇ ଡଷ୍ଟବିନରେ ପକାନ୍ତୁ। ଗଭର୍ଣମେଣ୍ଟରେ ସବୁ ସୁବିଧା ଅଛି ଏଠାରେ। ଦେଖିପାରୁଥିବେ ପାର୍କ। ଚାଲନ୍ତୁ ନେଇଯିବି ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖିବା ପାଇଁ। ମୁଁ ସବୁବେଳେ କହି ରଖିବି କି ଆପଣ ମାନେ ନିଜେ ଆସି ସବୁ ଜିନିଷ ଟା ଦେଖନ୍ତୁ, ଅନୁଭବ କରନ୍ତୁ। ଆପଣଙ୍କୁ ବହୁତ ଭଲ ଲାଗିବ। ମୁଁ ଆସିଥିଲି ମତେ ବି ବହୁତ ଭଲ ଲାଗିଲା ଏଠାରେ ସେ ପାର୍କିଂ। ଆପଣ ପଇସା ଦେଇ ଏଠାରେ ଗାଡି ରଖନ୍ତୁ, ଆପଣଙ୍କର ନିଶ୍ଚିନ୍ତରେ ଗାଡି ରହିବ। କ୍ୟାମେରା ଲାଗିଛି, କୌଣସି ବି ପ୍ରୋବ୍ଲେମ ହବ ନାହିଁ। ଦେଖିପାରୁଥିବେ ସେଠାରେ ଛତୁ ଟାଇପ ରେ କରାଯାଇଛି, ଛତୁ ହିଁ କରାଯାଇଛି ସିମେଣ୍ଟରେ ବସିବା ପାଇଁ ବି ଜାଗା ଅଛି। ଛତୁ ତଳେ ଆପଣ ବସି ପାରିବେ, ବହୁତ ମଜା ନେଇପାରିବେ। ତାପରେ ଚାଲନ୍ତୁ ଦେଖନ୍ତୁ ଏଠାକାର ମାନେ ହାତରେ ତିଆରି ଗୋଟେ ଜିନିଷ, ମାନେ ଏଠାରେ ପାଣି ପଡେ ହାତରୁ ପାଣି ବାହାରେ। ଉପରେ ବିଶ୍ଵ ମାନେ ତାଙ୍କର ବିଶ୍ଵ ବଙ୍ଗଳାରେ ଲୋଗ କରାଯାଇଛି, ଦେଖିପାରୁଥିବେ। ବହୁତ ଭଲ ଲାଗିଲା ମତେ, ଆପଣଙ୍କୁ କେମିତି ଲାଗିଲା ଆପଣ ଜଣେଇବେ। ମତେ ତ ବହୁତ ଭଲ ଲାଗିଲା। ଆଉ ମୁଁ ଆସିକି ବୁଲିଲି ମତେ ବହୁତ ଭଲ ଲାଗିଲା। ଆପଣ ବି ଆସି ଥରେ ବୁଲି ଯାଆନ୍ତୁ, ଦେଖିପାରୁଥିବେ ସମୁଦ୍ର। ଚାରିପଟେ ସମୁଦ୍ର ଅଛି, ଏଠାରେ ମାନେ ଷ୍ଟାଚୁ କରାଯାଇଛି। ଷ୍ଟାଚୁ ର ଅର୍ଥ ମୁଁ ଏଠାରେ ବୁଝି ପାରିଲିନି, ତଥାପି ମତେ ବହୁତ ଭଲ ଲାଗିଲା। ତ ଆପଣଙ୍କୁ କେମିତି ଲାଗିଲା ଭିଡିଓ ଟା ଆପଣ କମେଣ୍ଟରେ ମତେ ଜଣେଇବେ। ଆଉ ମୁଁ ଚାହିଁବି ଆପଣ ଥରେ ଆସି ବୁଲି ଯାଆନ୍ତୁ। ଆଉ ଭିଡିଓ ଟା ଆପଣଙ୍କୁ କେମିତି ଲାଗିଲା, ଯଦି ଭିଡିଓ ଟା ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦେବେ। ବହୁତ ମାତ୍ରାରେ ଭିଡିଓଟିକୁ ସେୟାର କରି ଆପଣଙ୍କର ଭଲ ପାଇବା ମତେ ଦେବେ ମୁଁ ଭାବୁଛି।